ସହରରେ ଆଜି ଯେତିକି ବୁଲିଲି ଯେତିକି ଉତ୍ସାହିତ ହେଇ ଠିକ ଲୋକମାନେ ଅଛନ୍ତି କୌଣସି ପର୍ବରେ ନଥିଲେ ମତେ ଯାହା ଲାଗୁଛି। ହେଲେ ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠିକ ହେଲେ ସେ ଖୁସିରେ ଆମର ସାହିରେ ଗୋଟେ ଗାହାଣୀ ଲଗା ହେଇଛି। ହେଲେ ଗାହାଣୀ ମୁଁ ଦେଖିଲି ନିଶ୍ଚୟ ଦେଖୁ ଦେଖୁ ଦେଖୁଛି କିନ୍ତୁ ଗାହାଣୀ ସରିଗଲା। ହେଲେ ଗାହାଣୀଟା ଆରମ୍ଭ କୋଉଠୁ ହେଇଥିଲା ଆଉ ଶେଷ କୋଉଠୁ ହେଇଥିଲା ମୁଁ ଜାଣିପାରିଲିନି। ଓହୋ କାଳିଆ ଭାଇ ଆମର ଦେଖିଲେ କାହାଣୀ ମାତ୍ର ଅଯୋଧ୍ୟାପୁର ପରି ବ୍ରହ୍ମପୁରଟା ଆଜି ଲାଗୁଛି। ସବୁ ଦେଖି ଦେଖି ଆସିଲେ କାଳିଆ ଆମର ଦେଖିଲେ ଯେ କାହାଣୀ କୋଉଠି ଆରମ୍ଭ ହେଲା କୋଉଠି ଶେଷ ହେଲା। ହେ ସୁଜ୍ଞ ଜନ କେଡ଼େ ସୁନ୍ଦର ଏ ପ୍ରସନ୍ନ ହେ ସୁଜ୍ଞ ଜନ କେଡ଼େ ସୁନ୍ଦର ଏ ପ୍ରସନ୍ନ। କାହାଣୀ ସରିଗଲା କିଛି ନ ଜଣାଗଲା ଆଗ ପ୍ରଥମ ଆଉ ଶେଷ କେଉଁଠି ହେଲା ହେ ସୁଜ୍ଞ ଜନ କାହାଣୀ ହୋଇଲା ସମ୍ପୂର୍ଣ୍ଣ। ଆମର କାଳିଆ ଭାଇଙ୍କର ପ୍ରସନ୍ନ ହେଲା କାହାଣୀ ସରିଗଲା ମାତ୍ର ଆଗ କୋଉଠି ପ୍ରଥମରେ ଆରମ୍ଭ ହେଲା ଶେଷ ହେଲା ଜାଣିପାରିଲେନି। ଏ ଯୋଉ ପ୍ରଥମରେ ଆରମ୍ଭ ହେଲା କୋଉଠି ଶେଷ ହେଲା ଆରମ୍ଭ ହେଲା କାକଭୂଷୁଣ୍ଡି ଓ ଗରୁଡଙ୍କର ସମ୍ବାଦ। ଏକାମ୍ର କାନନରେ ଶିବ କହୁଛନ୍ତି ପାର୍ବତୀଙ୍କି ବଦୟନ୍ତୀ ପଶୁପତି ଶୁଣ ଭଗବତୀ ବିସ୍ତାରୀ କହିବା ତୋତେ ରାମାୟଣର ଭାରତୀ। ଏଇଠୁ କଥା ଆରମ୍ଭ କେମିତି ନା ଯେତେବେଳେ ପରୀକ୍ଷିତଙ୍କୁ ଯେତେବେଳେ ବ୍ରହ୍ମ ଅଭିଶାପ ହେଇଛି ଶୋଷକ ସର୍ପ 7 ଦିନ ଭିତରେ ତକ୍ଷକ ଦଂଶନ କରିବ ସେତିକି ବେଳେ ଶୁକ ପଚାରିଲେ ହେ ପରୀକ୍ଷିତ ପଚାରିଲେ ଶୁକଙ୍କୁ ହେ ବ୍ରହ୍ମବେତା ମତେ 7 ଦିନ ଭିତରେ ମୁଁ କେମିତି ଏ ବିଷମ ସଂକଟରୁ ଉଦ୍ଧାର ହେବି ମତେ କହିବା ହୁଅନ୍ତୁ। ଶୁକ କହିଲେ ହେ ପରୀକ୍ଷିତ ମୁଁ ତୁମକୁ 7 ଦିନରୁ ଦ୍ୱିତୀୟ ଦିନର ବିଷୟବସ୍ତୁ ମୁଁ ତୁମକୁ ରାମଚରିତ କହୁଛି ଶୁଣ। କାରଣ ରାମଚରିତ ଏମିତି ଏକ ଚରିତ ଏ କଥା ଶୁଣିଲେ କୌଣସି ତ୍ରିତାପ ଜନିତ ତାପ ତୁମକୁ ଦଂଶନ କରିପାରିବ ନାହିଁ। ହେଲା ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପ ଖଣ୍ଡନ ହେଇଯିବ ଦ୍ୱିତୀୟ ଦିନରେ କହୁଛନ୍ତି ଯେ ତୁମକୁ ମୁଁ ରାମଚରିତ କହୁଛି। ରାମଚରିତ କିଏ କାହାକୁ କହିଲେ ନା ମୁଁ ଶୁଣିଛି ସନକ ଆଦି ମୁନି ମାନେ କହୁଥିଲେ କଣ ନା ଶିବ କହୁଛନ୍ତି ପାର୍ବତୀଙ୍କି ଶିବ କହିଲେ ହେ ପାର୍ବତୀ ମୁଁ ମଧ୍ୟ ରାମଚରିତ ବୁଝିବା ପାଇଁ ଅଗୋଚର ଦିନେ କାକ ଭୂଷୁଣ୍ଡି କାକ ବୈନତେୟ ଗରୁଡଙ୍କୁ କହୁଥିଲେ ମୁଁ ଏ କଥା ଶୁଣିଛି। ଏଇ କଥୋପକଥନ ଏଇଠାରୁ ଆରମ୍ଭ ହେଲା ରାମାୟଣ। ସମାପ୍ତି କୋଉଠି ହବ ନା ଯେତେବେଳେ ଏ ଯିବ ଏ ଘଟ ଛାଡି ଯେତେବେଳେ ଆତ୍ମା ପରମାତ୍ମାଙ୍କ ପାଖରେ ବ୍ରହ୍ମଲୀନ ହବ ସେତେବେଳେ ତମର ରାମାୟଣ ତମ ପାଇଁ ସରିଯିବ। କାରଣ କେତେବେଳେ ରାମଚରିତ ସରେ ନାହିଁ ପୁରାଣ ବଢିଯାଏ। ଆଜ୍ଞା ଏକଥାରେ ବାବୁଙ୍କର ମନଟା ନାହିଁ ଏ ଗପରେ ବାବୁ କହିଲେ ନାହିଁ ପୁରାଣ ମାଧ୍ୟମରେ ଆପଣ କହିବ ତେବେ ସିନା ସୁନ୍ଦର ସଭା ହେବ। ଆଜ୍ଞା ଦିନେ ଅଲକ୍ଷ୍ମୀ ବୋଲି ଜନ୍ମ ହୋଇଲେ ହବ କି ଅଲକ୍ଷ୍ମୀ ଲକ୍ଷ୍ମୀ
ଆଜ୍ଞା ଉଦାଳକ ମୁନିଙ୍କୁ ବିବାହ ହୋଇଲେ ଅଶ୍ୱସ୍ଥ ଗଛ ମୂଳରେ ସେ ବସିଲେ। ସେ ସମୟରେ ଉଦାଳକ ମୁନି ଯେ ଯାଇ ଯଜ୍ଞ କରୁଅଛନ୍ତି ଯେ ଗୋସାଇ ଆହୁତି ଦେଲା ବେଳକୁ ସେ ମୁନିଭର ମନ୍ତ୍ର ଭଗ୍ନ କରନ୍ତି ମା ମୋର। ସେତେବେଳେ ବହୁତ ଅର୍ଦ୍ଦଳି କଲେ ଉଦାଳକ ମୁନି ବିରକ୍ତ ହୋଇଗଲେ। ପୁଅ ଝିଅ ଭାରି ଯାଙ୍କୁ ଛାଡ଼ି ନ ଦେଇ ସୁଧର୍ମା ସଭାକୁ ଗଲେ ରେ ପଳାଇ। ମାତ୍ର କେଉଁଠି ଆରମ୍ଭ ହେଲା ଭାଇ ରେ ମୋର ସରିଲା ଜଣା ନ ଗଲା ଏଠାର ଆଉ ମନ କି ପାଇବ ମୋର। ବାରୁଣୀ ଯୋଉ କହିଲେ ହବ ନା ନାଇଁ ରାମାୟଣ ଭିତରୁ ହବନି ଆଜ୍ଞା ମହାଭାରତ ଭିତରୁ କହିନା ଦେଖିଲ ମହାଭାରତ ପରେ ବଳି ଅଛି ମନ ବାବୁ କହୁଅଛନ୍ତି ଏପରି ପ୍ରସନ୍ନରେ ଏପରି ପ୍ରସନ୍ନ ଆଦ୍ୟ ପର୍ବ କଥା ଏବେ ଦେବାକେ ବୁଝାଇ ଗଙ୍ଗା ଶାନ୍ତନୁଙ୍କ ପାଶେ ଚିତ୍ତ ଅଛି ରହି। ଗଙ୍ଗା ଶାନ୍ତନୁଙ୍କ କଥା କହିଲେ କି ହେବ ଏ କଥାରେ କି ତୁମ୍ଭର ମନ କି ପାଇବ। କାଳିଆ ଭାଇ একথা কহিবি কি? একথা কহিবি একথা কহিবি কি গঙ্গা শান্ত হব কি নাই? আজ্ঞା ଯୁଦ୍ଧ ଯେତେବେଳେ ହେଲା ମହାଭାରତ ଆଚ୍ଛା ଭୀମଙ୍କ ପୁଅ ବେଲା ସେନ ଆସିଲା ଯୁଧିଷ୍ଠିଙ୍କ ପାଖେ ବାପା ପ୍ରବେଶ ହୋଇଲା ରେ ସବୁ ଯେ ଶୁଣିଲା বিরাট পর্বর করিবি গায়ন ভীম ভীম গাউ শৈরেন্দ্রী কথা দেবী বুঝাইণ ଭୀମକୁ ଅଛି ବଧୁ
ବେଶରେ କିଚକେ ଆରମ୍ଭ କେତେବେଳେ ହେଲା ନ ଜାଣିବେ ଲୋକେ। କାଳିଆବୁ ଏଇଟା ଦି ପ୍ରକାର କଥା ଭିତରେ ଅଛି। ନାଇଁ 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 ଗୋଟିଏ ଗୋଧନ କଥା ହବ ଏବଂ ଏଇ ଯୋଉ ଭୀମ କହିଲା ଦ୍ରୌପଦୀ କି ସୈରିନ୍ଦ୍ରୀ କି କହିଲା ଶୁଣୁ ଏମିତି ନାଟକ ମୁଁ କରିବି ଯେ ନାଟ ଆରମ୍ଭ ହବ ସରିବ କିନ୍ତୁ କେତେବେଳେ ଆରମ୍ଭ ହେଲା କେତେବେଳେ ସରିଲା ଲୋକ କେହି ଜାଣିବେନି ହେଲା। ମାତ୍ର ବେଲାଳ ସେନର କଥାଟା ଆଜ୍ଞା ବେଲାଳ ସେନ ସ୍ତମ୍ଭ ଉପରେ ଥିଲା ମହାଭାରତ ଯୁଦ୍ଧ ଆରମ୍ଭ ହେଲା ଚାହୁଁ ଅଛି ସିନା ସେ ବେଲାଳ ସେନ ମହାଭାରତ ଯୁଦ୍ଧ ଗଲା ଲାଗିଣ ମାତ୍ର ଶେଷ ହେଲା କେଉଁଠି ସରିଲା କେଉଁଠି ଏସବୁ ନ ଦେଖିଲା ବେଲାଳ ସେଠି କାହିଁକି ନ ଦେଖିଲା ବେଲାଳ ସେନ ହବନି। ହଁ ହଁ ହଉ ତାହେଲେ କୁହନ୍ତୁ। ଯେତେବେଳେ ଯୁଦ୍ଧ ଆରମ୍ଭ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପଟି ଦେଖେଇଥିଲେ ସେତେବେଳେ ଅର୍ଜୁନ ଦେଖିଥିଲେ କିନ୍ତୁ ଏତେ ବଡ଼ ବିଶ୍ୱରୂପ ଥିଲା ଯେ ତାଙ୍କର ଆରମ୍ଭ କୋଉଠୁ ଆଉ ଶେଷ କୋଉଠୁ ଅର୍ଜୁନ ଜାଣିପାରୁନଥିଲେ। ଏ ଜିନିଷ ଏ କଥା ତମେ କହିଲ ତମ ମନ ମାନିଲା କିନ୍ତୁ ଏ କଥା ମୋ ମନ ମାନିଲା। ବିଶ୍ୱରୂପ